ଯୁବ ବନ୍ଧୁ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠୀଗଣ ଆଜି ଆମେ ଆମ ବିଦ୍ୟାଳୟରେ 69ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଜି ଏହି ଆୟୋଜିତ ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଯାହା ନାହିଁ ଜଗତେ ଯାହା ଅଛି ଭାରତ ଏହି ଭାରତର ଭୂମି ପବିତ୍ର ସମୃଦ୍ଧ ରତ୍ନ ଉଚ୍ଚ ସଂସ୍କୃତି ସମ୍ପନ୍ନ ଏହାକୁ ସୁନ୍ଦର ଭାରତ ବୋଲି କୁହାଯାଏ। ବୈଦେଶିକ ଶାସକମାନେ ଏହା ଉପରେ ବାରମ୍ବାର ଲୋକ ଦୃଷ୍ଟି ପକାଇ ଆସିଛନ୍ତି। ଭାରତବର୍ଷ ବହୁ ବର୍ଷ ଧରି ସ୍ୱାଧୀନତା କରାଯାଇଥିଲା। ଫରାସୀ, ପର୍ତ୍ତୁଗୀଜ, ଡଚ୍, ସ୍ପେନ୍, ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ ବ୍ୟବସାୟ କରିବା କୂଟନୀତି ପ୍ରୟୋଗ କରି ଭାରତର ଶାସନଭାରକୁ ହାତକୁ ନେଲେ ଓ ଭାରତରୁ ବହୁତ ଧନରତ୍ନ ଲୁଟି ନେଲେ। ପ୍ରତିବାଦ କଲେ ଲାଠି ପ୍ରହାର, ଗୁଳିମାଡ଼, ଜେଲ୍ ଦଣ୍ଡ, ଫାଶୀ ମୁଣ୍ଡରେ ଝୁଲିବାକୁ ପଡ଼ୁଥିଲା। ସେତେବେଳେ ଆମ ଦେଶକୁ ରକ୍ଷା କରିବା ପାଇଁ ଭାରତ ଭିତରେ ଆଦିବାସୀ ହେଲେ ବହୁ ଦେଶପ୍ରେମୀ ତଥା ସ୍ୱାଧୀନତା ସଂଗ୍ରାମୀ। ପ୍ରକୃତ ସ୍ୱାଧୀନତା ଦିବସ 1857 ମସିହା ମୋହନଗାନ୍ଧୀ ନାମକ ଜଣେ ଏହାର ଆରମ୍ଭ କରିଥିଲେ। ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ଲକ୍ଷ୍ମଣ ନାୟକ, ଜୟରାଜଗୁରୁଙ୍କ ଭଳି ବ୍ୟକ୍ତିମାନେ ଭାରତ ପାଇଁ ସଂଗ୍ରାମ କରି ଶହୀଦ ହୋଇଥିଲେ। ଶେଷରେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଚନ୍ଦ୍ରଶେଖରଙ୍କ ପ୍ରସାଦ ଭଳି ସ୍ୱାଧୀନତା ନେତୃବୃନ୍ଦ ଆନ୍ଦୋଳନରେ ଭାଗ ନେବା ପରଠୁ କୋଟି କୋଟି ଦେଶବାସୀ ଆନ୍ଦୋଳନରେ ଭାଗ ନେଲେ। ନେତାଜୀଙ୍କ ସ୍ଲୋଗାନ ମୋତେ ରକ୍ତ ଦିଅନ୍ତୁ ସ୍ୱାଧୀନତା ଦେବି ନା। ଗାନ୍ଧୀଜୀଙ୍କ କୂଟନୀତି ଆଗରେ ଇଂରେଜମାନେ ମୁଣ୍ଡ ନୁଆଁଥିଲେ। ପରାଧୀନତାରୁ 1957 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନତା ଲାଭ କଲା। ସେବେଠାରୁ ଆମେ ସ୍ୱାଧୀନତା ଦିବସ ପାଳନ କରି ଆସୁଛେ। ଆଜି ଆମେ ଏହି ଦିନରେ ଶପଥ ନେବା ଉଚିତ କି ଭାରତକୁ ସୁଦୃଢ଼, ସମୃଦ୍ଧ, ଶକ୍ତିଶାଳୀ ଓ ବିକାଶକାରୀ ସମସ୍ତେ ଏଭଳି ଜାତୀୟ ପତାକାକୁ ସମ୍ମାନ ଦେଇ ଭାରତ ମାତାର ଟେକା ରଖିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରିଛି। ଜୟ ହିନ୍ଦ, ଜୟ ଭାରତ।